ନମୋ ନମଃ। ପିଲେ, ଆମେମାନେ ସିଂହ ଶଶକ କଥାର ଦୁଇଟା ଭାଗ୍ୟ ପଢ଼ି ସାରିଥିଲେ। ଆଜି ଆମେ ତୃତୀୟ ଭାଗ ଦେଖିବା। ପ୍ରଥମ ଭାଗରେ ଆମେ ପଞ୍ଚତନ୍ତ୍ର କି କାହିଁକି ଲେଖାଗଲା ଜାଣିଲେ। ଦ୍ୱିତୀୟ ଭାଗରେ କେମିତି ଭାସୁରକ ସିଂହ ସମସ୍ତଙ୍କୁ କବଳିତ କରୁଥିଲା ଆଉ ସମସ୍ତେ ତାକୁ ପ୍ରସ୍ତାବ ଦେଇ, ଶାନ୍ତିର ପ୍ରସ୍ତାବ ରଖି ପ୍ରତିଦିନ ଗୋଟେ ଗୋଟେ ପ୍ରାଣୀ ଯାଉଥିଲେ, ଆମେ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଆମ ବହିର ତୃତୀୟ ପାରା, ତୃତୀୟ ଭାଗରେ ପଢ଼ିବା। ତ ଠିକ ଅଛି। ତ ଅଥ କଦାଚିତ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାଗତ। ଅଥ ଏହାପରେ, କଦାଚିତ ଏକଦା, ଜାତିକ୍ରମାତ୍ ପାଳି ଅନୁସାରେ, ଶଶକସ୍ୟ ବାର ସମାଗତ, ଗୋଟେ ଠେକୁଆର ବାର ଆସି ପହଞ୍ଚିଗଲା। ପାଳି ଅନୁସାରେ ଯାଆନ୍ତି, କୋଉଦିନ ସିଂହ, କୋଉଦିନ ମୃଗ, କୋଉଦିନ ବରାହ, କୋଉଦିନ ଗଧ, କୋଉଦିନ, ଏଇଭଳିଆ ଭାବରେ ଦିନେ ଗୋଟେ ପାଳି ପଡ଼ିଗଲା ଶଶକ ଅର୍ଥାତ୍ ଠେକୁଆର ପାଳି। ସହ ସମସ୍ତ ମୃଗୈ ପ୍ରେରିତ ଅନିଚ୍ଛନ ଅପି ମନ୍ଦଂ ମନ୍ଦମ ଗତ୍ୱା ବିହସ୍ୟ। ସହ ସମସ୍ତ ମୃଗୈ ହିଁ ପ୍ରେରିତ। ଏଠି ପିଲେ, ମୃଗ ଶବ୍ଦ ପଶୁ ଅର୍ଥରେ ବ୍ୟବହାର କରାଯାଇଛି, ହରିଣ ଅର୍ଥରେ ନୁହେଁ। ଅଥ ସମସ୍ତ ଏଇ ମୃଗୈ, ଏହାପରେ ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ, ଅନିଚ୍ଛନ ଅପି, ପ୍ରେରିତ ପଠାଯିବାରୁ, ଅନିଚ୍ଛନ ଅପି, ଅନିଚ୍ଛନ ଇଚ୍ଛା ନଥାଇ ମଧ୍ୟ। ମରିବାକୁ କଣ କାହାର ଇଚ୍ଛା ହୁଏ? ତେଣୁ ଶଶକର ବି ଇଚ୍ଛା ନଥିଲା। ତେଣୁ ଅନିଚ୍ଛନ ଅପି, ବିନା ଇଚ୍ଛାରେ ମଧ୍ୟ, ମନ୍ଦକ ମନ୍ଦମ ଗତ୍ୱା, ମନ୍ଦକ ମାନ, ମନ୍ଦକ ମାନେ ଧୀରେ ଧୀରେ, ଧୀରେ ଧୀରେ ଗଲା। ସିଂହସ୍ୟ ବଧ ଉପାୟ ଚିନ୍ତୟନ, ସିଂହର ବଧର ଉପାୟ ଚିନ୍ତା କରୁ କରୁ ଦିନେ ଯାଉଛି। ତାର ପାଳି ପଡ଼ିଯାଇଛି, ଇଚ୍ଛା ନାହିଁ, ତେଣୁ ଧୀରେ ଧୀରେ ଯାଇ ସିଂହଟା କେମିତି ମରନ୍ତା କି, ତାକୁ ମୁଁ କେମିତି ମାରି ଦିଅନ୍ତି କି, ଏଇ କଥା ଚିନ୍ତା କରି କରି ବେଳାତିକ୍ରମ କୃତ୍ୱା, ବେଳ ଅତିକ୍ରମ କରିଗଲା। ଯୋଉ ସମୟରେ ପହଞ୍ଚିବା ବେଳେ ତାର ମଧ୍ୟାହ୍ନ ଭୋଜନ ସମୟରେ ତାହା ଗଡ଼ିଗଲା, ସନ୍ଧ୍ୟା ହେଇଗଲା। ଯେତେବେଳେ ବେଳ ଅତିକ୍ରମ କରି ବ୍ୟାକୁଳିତ ହୃଦୟ ଯାବତ ଗଚ୍ଛତି, ବ୍ୟାକୁଳ ହୃଦୟରେ, ବିକଳ ମନରେ, ମୃତ୍ୟୁ ଭୟରେ ଯେତେବେଳେ ଯାଉଛି, ତାବତ ମାର୍ଗେ କୂପମ ଏକଂ ଦୃଷ୍ଟବାନ। ତାବତ ମାର୍ଗେ, ସେତେବେଳେ ମାର୍ଗରେ, ରାସ୍ତାରେ, କୂପମ ଏକଂ ଦୃଷ୍ଟବାନ, ଏକମ କୂପମ, ଗୋଟେ କୂଅ ଦେଖିଦେଲା। ପିଲେ, ଆମେ ତ ସବୁ କୂଅ ଦେଖିଛେ କି ନାହିଁ? ବହୁତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ସବୁ କୂଅ ଥିଲା। ଲୋକ ଆମ ସେତେବେଳେ ଏତେ ଟ୍ୟୁବୱେଲ ଆଉ ଟ୍ୟାପ୍ ମଟର ନଥିଲା। ପ୍ରାୟତଃ ପ୍ରତି ସାହିରେ, ପ୍ରତି କିଛି ଅନ୍ତରରେ ଗୋଟେ ଗୋଟେ ବଡ଼ ବଡ଼ କୂଅ ଥିଲା, ଯୋଉଥିରୁ ପାଣି ଆଣନ୍ତି। ହେଲା, ତାହେଲେ ଯେତେବେଳେ ଶଶକଟା ଯାଉଛି ବଣ ରାସ୍ତା ଦେଇ, ସେଥିରେ ମାର୍ଗରେ ଗୋଟେ କୂଅ ପଡ଼ିଗଲା। ଯାବତ ସହ କୂପ ଉପରି ଯାତି, ଯେତେବେଳେ ସେ କୂଅ ଉପର ଦେଇ ଡେଇଁକି ଚାଲି ଯାଇଛି, ତାବତ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବମ ଦଦର୍ଶ। ଆମେ ପିଲେ ପାଣିରେ ଦେଖିବା ଆମର ଛାଇ ପଡୁଥାଏ, ସେମିତି କୂଅ ଉପର, କୂଅର ପାଣି ଉପରେ ଯେତେବେଳେ ଡେଇଁକି ପଳେଇ ଯାଇଛି ଶଶକଟା, ତା ଭିତରେ ତାର ଛାଇ ପଡ଼ିଗଲା, ଦେଖିନେଲା। ଆତ୍ମନଃ ପ୍ରତିବିମ୍ବମ, ଆତ୍ମନଃ କଲେ ନିଜର ପ୍ରତିଛବିକୁ, ଦଦର୍ଶ ଦେଖିଦେଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ, ତାକୁ ଦେଖି ସେ ଚିନ୍ତା କଲା, ଯତ ଭବ୍ୟ ଉପାୟ ଅସ୍ତି, ଉପାୟ ଅସ୍ତି, ଉପାୟ ଅସ୍ତି, ତ ଗୋଟେ ଦିବ୍ୟ ଉପାୟ ଅସ୍ତି, ଗୋଟେ ବଢିଆ ଉପାୟ ଅଛି। ଅହଂ ଭାସୁରକମ ପ୍ରକୋପ୍ୟ, ମୁଁ ଯାଉଛି ଭାସୁରକୁ କୁପିତ କରିଦେବି, ରଗେଇ ଦେବି। ସ୍ୱବୁଦ୍ଧ୍ୟା ଅସ୍ମିନି କୂପେ ପାତଇଷ୍ୟାମି, ସ୍ୱବୁଦ୍ଧ୍ୟା ନିଜର ବୁଦ୍ଧି ବଳରେ, ଅସ୍ମିନି କୂପେ ପାତଇଷ୍ୟାମି, ଏ କୂଅରେ ଆଣି ପକେଇଦେବି। ନିଜ ବୁଦ୍ଧିରେ ତାକୁ ଯଦି ରଗେଇକିନା ଏ କୂଅରେ ଆଣି ପକେଇଦେବି, ଏଇ କଥା ଚିନ୍ତା କରୁଛି। ହେଲା, ଅଥାସୌ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତ। ଅଥାସୌ, ଅଥ ଅସୌ, ଏହାପରେ ସେ ଦିନ ଶେଷରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଭାସୁରକୁ ବହୁତ ଭୋକ ହେଲାଣି ପିଲେ। ଇଏ କିନ୍ତୁ ଦିନ ଶେଷରେ ଭାସୁରକ ସମୀପಂ ପ୍ରାପ୍ତ, ଯେ ଭାସୁରକ ନିକଟରେ ପହଞ୍ଚିଗଲା। ସିଂହୋପି ବେଳାତିକ୍ରମେଣ, ସିଂହ ଅପି, ସିଂହ ମଧ୍ୟ ବେଳ ଅତିକ୍ରମ କରି ବେଳ ଗଡ଼େଇ ଦେଇଛି। କ୍ଷୁତ୍କ୍ଷାମ କଣ୍ଠ, ଯେତେବେଳେ ବହୁତ ବେଳ ଗଡ଼ିଗଲାଣି, ସନ୍ଧ୍ୟା ହେଲାଣି, କ୍ଷୁତ୍କ୍ଷାମ କଣ୍ଠ, କଣ୍ଠ ତାର ଭୋକରେ ଶୁଖି ଯାଉଛି। ହେଲା, କୋପାବିଷ୍ଟ, କୋପାବିଷ୍ଟ ଏଆଡ଼େ ରାଗିଗଲାଣି, ବ୍ୟଚିନ୍ତ, ଚିନ୍ତା କରୁଛି, ରାଗି ଯାଇକି କୋପରେ ଚିନ୍ତା କରୁଛି। ଅହୋ, ହଉ ତେବେ, ପ୍ରାତରାହାରାୟ ନିଃସତ୍ୱଂ ବନଂ ମୟା କର୍ତ୍ତବ୍ୟମ। ପ୍ରାତଃ ଆହାରାୟ, ପ୍ରାତରାହାରାୟ, ଆହା, ହଉ ତେବେ ମୁଁ ସକାଳ ଭୋଜନ ପାଇଁ ନିଃସତ୍ୱଂ ବନଂ ମୟା କର୍ତ୍ତବ୍ୟମ, ମୁଁ ଏ ବନଟାକୁ ନିଃସତ୍ୱ କରିଦେବି, ପ୍ରାଣୀ ଶୂନ୍ୟ କରିଦେବି, ସବୁ ପ୍ରାଣୀଙ୍କୁ ହତ୍ୟା କରିଦେବି। ରାଗି ଯାଇଛି, କହୁଛି ଆଜି ସିନା ଆସିଲେନି, ଆଜି ତ ସନ୍ଧ୍ୟା ହେଲାଣି, କାଲି ସକାଳେ କିନ୍ତୁ ମୋର ସକାଳ ଭୋଜନରେ, ପ୍ରାତ ଭୋଜନରେ ସବୁ ଶେଷ କରିଦେବି ଏମାନଙ୍କୁ। ଏବଂ ଚିନ୍ତୟତ ହତସ୍ୟ, ଏବଂ ଏଇଭଳି ଭାବରେ ଚିନ୍ତା କରୁଥିବା ବେଳେ, ଶଶକଃ ମନ୍ଦଂ ମନ୍ଦମ ଗତ୍ୱା, ଠେକୁଆଟା ଧୀରେ ଧୀରେ ଗଲା। ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ, ପ୍ରଣମ୍ୟ ପ୍ରଣାମ କଲା, ଯାଇ ଠେକୁଆ ପହଞ୍ଚିଗଲା। ତସ୍ୟାଗ୍ରେ, ତସ୍ୟ ଅଗ୍ରେ, ତା ଆଗରେ ଯାଇ ପ୍ରଣାମ କରି ରହିଲା ସିଂହ ଆଗରେ। ଯେତେବେଳେ ସିଂହ ଦେଖି ନେଇଛି ଆକୁ, ଏକ ତ ଭୋକ କରୁଥିଲା, ଏତେ ବିଳମ୍ବରେ ଆସିଛି, ସେ କଣ କରିଛି ପିଲେ? ନା, ଅଥ ତଂ ପ୍ରଜ୍ୱଳିତ ଆତ୍ମା ଭାସୁରକୁ, ଅଥ ଏହା ପରେ, ତଂ ତାକୁ, ସେଇ ଶଶକକୁ, ଠେକୁଆକୁ, ପ୍ରଜ୍ୱଳିତ ଆତ୍ମା, ଆତ୍ମା ତାର ଜଳୁଛି ଭୋକରେ, ତାକୁ ଭାସୁରକ ଦେଖି ଭର୍ତ୍ସୟମାନ ଆହ, ତାକୁ ଭର୍ତ୍ସନା କରିକି କହିଲା, ଗାଳି ଦେଇକି ତାକୁ କହିଲା। ଭାସୁର ଠେକୁଆକୁ କହିଲା ରାଗି ଯାଇକି, କହିଲା, ରେ ଶଶକାଧମ, ରେ ଶଶକ ଅଧମ। ଉତ୍ତମ, ମଧ୍ୟମ, ଅଧମ। ଉତ୍ତମ କହିଲେ ଭଲ, ଅଧମ କହିଲେ ସବୁଠାରୁ ଖରାପ। ଆରେ ନିଚ ଶଶକ ଅର୍ଥାତ ଠେକୁଆ, ଏକସ୍ତାବତ ତ୍ୱମ୍, ଏକହ ତାବତ, ଏକସ୍ତାବତ ଗୋଟିଏ ତେବେ ତମେ, ତମେ ଯୋଉ ଗୋଟେ ଆସିଛ, ତ୍ୱମ୍ ଲଘୁ, ତୁମେ ପୁଣି ଏ ଛୋଟିଆଟାଏ, ଅପରତଃ ବେଳାତିକ୍ରମଣ ପ୍ରାପ୍ତ, ଆହୁରି ମଧ୍ୟ ବେଳ ଗଡ଼େଇକି ଅସମୟରେ ଆସି ପହଞ୍ଚିଛ। ତିନିଟା ଦୋଷ ତାକୁ ଦେଲା। ତମେ ତ ଗୋଟେ ହେଲା ଛୋଟିଆ ଠେକୁଆ, ଦୁଇରେ ହେଲା ବେଳ ଅତିକ୍ରମରେ ଆସିଛ, ପୁଣି ହଉଛ ଗୋଟିଏ ଆସିଛ। ତସ୍ମାତ ଅପରାଧାତ ତ୍ୱାଙ୍ଗ ନିପାତ୍ୟ, ସେଇ ଅପରାଧ ହେତୁ ଏବେ ମୁଁ ତୁମକୁ ନିପାତ୍ୟ ହତ୍ୟା କରିବି। ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ପ୍ରାତଃ ସକାଳ ହେଲେ, ସକଳାନି ଅପି ମୃଗକୁଳାନି, ସକଳ ମୃଗମାନଙ୍କୁ, ସବୁ ପଶୁମାନଙ୍କୁ ଉଚ୍ଛେଦନ କରିଦେବି, ଲୋପ କରିଦେବି। ଏବେ ତ ମୁଁ ତମକୁ ମାରିବି, ଆଉ ସକାଳ ହେଲେ ସବୁ ପ୍ରାଣୀମାନଙ୍କୁ ଏ ବଣରୁ ଲୋପ କରିଦେବି। ଏଇଭଳି ଭାବରେ କ୍ରୋଧାନ୍ୱିତ ହୋଇ ଶଶକଟି ତାକୁ କହିଛି। ଶଶକ ଭୟଭୀତ ହେଇଯାଇଛି। ତଥାପି ପିଲେ ତା ବୁଦ୍ଧି ଖର୍ଚ୍ଚ କରି କେମିତି ଉପାୟକୁ ତାର ତା ଆଗରେ ରଖିଛି, ଏ ବିଷୟରେ ଆମେ ପର କ୍ଲାସରେ ଶୁଣିବା। ଠିକ ଅଛି ପିଲେ, ନମୋ ନମଃ।